ସମ୍ବଲପୁର ମାନେଶ୍ୱର ଚାଷୀ ଆତ୍ମହତ୍ୟା ଘଟଣାର ଖୋଳତାଡ଼। ମୃତ କାହ୍ନୁ ମୁଣ୍ଡାଙ୍କ ପରିବାରକୁ ଭେଟିଲେ ତହସିଲଦାର। ଏପଟେ ଆରମ୍ଭ ହେଲା ଚାଷ କ୍ଷୟକ୍ଷତି ରିପୋର୍ଟ ସଂଗ୍ରହ। 25 ସୁଦ୍ଧା ସରକାରଙ୍କୁ ଦିଆଯିବ ରିପୋର୍ଟ। ଏଣିକି ବ୍ୟାଙ୍କ ଏବଂ ଟ୍ରେଜରୀକୁ ଦୌଡ଼ିବେ ନାହିଁ ପେନ୍ସନ ଭୋଗୀ। ଅନ୍ଲାଇନ୍ରେ ଜାଣିହେବ ପେନ୍ସନର ସ୍ଥିତି। ଅର୍ପଣ ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିକୁ ବିରୋଧ ସାନ ଖେମୁଣ୍ଡିରେ ସରପଞ୍ଚଙ୍କ ଅଭିନବ ପ୍ରତିବାଦ। ବିଧାୟିକାଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ବୈଠକରେ ବଜାଇଲେ ଘଣ୍ଟ। ମୃତ୍ୟୁ ଶଯ୍ୟାରେ ସ୍ୱାସ୍ଥ୍ୟ ସେବା। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥା। ଶଯ୍ୟା ନାହିଁ, ବାରଣ୍ଡାରେ ପଡ଼ିଛନ୍ତି ରୋଗୀ। ନିଆଲିଭା ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗ ଭିତରେ ନାହିଁ ତାଳମେଳ। ଛଅ ମାସ ହେଲା ବାସହୀନ। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି କେନ୍ଦୁଝର ମୁଣ୍ଡା ସାହିର 20ରୁ ଅଧିକ ପରିବାର। ଘୂର୍ଣ୍ଣିଝଡ଼ରେ ଘର ଭାଙ୍ଗିବାରୁ ପରଘରେ ନେଇଛନ୍ତି ଆଶ୍ରୟ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ମାନେଶ୍ୱରରେ ଚାଷୀ ଆତ୍ମହତ୍ୟା ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ଖୋଦ ତହସିଲଦାର ନିଜେ ଯାଇ ମୃତ ଚାଷୀ କାହ୍ନୁ ମୁଣ୍ଡାଙ୍କ ପରିବାରକୁ ଭେଟିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେବେଳେ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ସମ୍ବଲପୁର ମାନେଶ୍ୱର ମୁଣ୍ଡାପଡ଼ାରେ ଚାଷୀ ଆତ୍ମହତ୍ୟାର ଖୋଳତାଡ଼। ଚାଷୀ କାହ୍ନୁ ମୁଣ୍ଡା କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର ଖୋଳତାଡ଼ ଆରମ୍ଭ କରିଛି ରାଜସ୍ୱ ବିଭାଗ, କୃଷି ବିଭାଗ ଓ ପୋଲିସ। ତହସିଲଦାର ନିଜେ ଯାଇ କାହ୍ନୁଙ୍କ ପରିବାରକୁ ଭେଟି ପଚରା ଉଚରା କରିଛନ୍ତି। ଏଥିସହ କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲି ଦେଖିଛନ୍ତି। ଚକଡ଼ା ପୋକ ଲାଗିଯାଇଥିଲେ, ଧାନ ଟିକେ ନଷ୍ଟ ହୋଇଥିଲା। ବୋଲେ ବାପା ଟିକେ ଲେବର ବି ନାଇଁ ପାରିଲେ, ଠିକ୍ ଟାଇମ୍ରେ ବର୍ଷା ହୋଇଗଲା, ଫିର୍ ଆଉ ଟିକେ ଧାନ ଖରାପ ହୋଇଗଲା। ବୋଲେ ବାପା ହେଇ ଟେନସନ୍ରେ ସୁସାଇଡ୍ କରିଦେଲେ, ଖାଇ ଦେଇଥିଲେ କ'ଣ। ଏନ୍ତା ହେଲେ ସବୁଦିନ ଚାଷ ଦେଖିଲେ ବିରଜିଲେ, ଚାଷ ଦେଖିଲେ ବିରଜିଲେ ଖାଲି। କାହିଁ ଲାଗବର ମୋ ଛୁଟମି, କାହିଁ କାହିଁ କର୍ମି, କାହିଁ କୁଟୁମ୍ବ ପୋଷମି, ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ କାହ୍ନୁ ଆଣିଥିବା ଋଣର କାଗଜପତ୍ର ଦେଖିଛନ୍ତି ପ୍ରଶାସନିକ ଅଧିକାରୀ। ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ତହସିଲଦାର। ଆମେ ତାର ଇନକ୍ୱାରି କରିବା ପାଇଁ ଆମେ ଏଗ୍ରିକଲଚର ଷ୍ଟାଫ ସହିତ, ଆରଆଇ ଷ୍ଟାଫ ସହିତ ଆସିଛୁ। ବର୍ତ୍ତମାନ ଆମେ ଗାଁରେ ତାଙ୍କର ସବୁ କାଗଜପତ୍ର ଦେଖୁଛୁ। ସେ ଆତ୍ମହତ୍ୟା କରିଛି କ'ଣ ହେଇଛି ସେ କଥା ଆମେ ବର୍ତ୍ତମାନ କହିପାରିବୁନି, ଇନକ୍ୱାରି ଯେହେତୁ ଚାଲିଛି, ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ। ଚକଳା ପୋକରେ ଫସଲ ନଷ୍ଟ ଯୋଗୁଁ ସୋମବାର କୀଟନାଶକ ପିଇ କାହ୍ନୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ଘଟିଛି ନାହିଁ ନଥିବା କ୍ଷତି। ବିଲରେ ଧାନ ହୋଇଛି ଗଜା। କୃଷି ବିଭାଗ ପକ୍ଷରୁ ସମସ୍ତ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ପ୍ରତି ବ୍ଲକରେ ସବିଶେଷ ରିପୋର୍ଟ ସଂଗ୍ରହ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ 2-3 ଦିନ ମଧ୍ୟରେ ବର୍ଷା ପାଣି ନ କମିଲେ ବିଲରେ ଧାନ ସମ୍ପୂର୍ଣ୍ଣ ଗଜା ହେବାର ସମ୍ଭାବନା ରହିଛି। ତେବେ ଜିଲ୍ଲାରେ ସମୁଦାୟ ଧାନର 3% କ୍ଷତି ଘଟିଛି ଏବଂ 25 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ବର୍ଷା ଯେଉଁ 3-4 ଦିନ ହେଲା ତା ଦେହରେ ଧାନର ବହୁତ କ୍ଷତି ହୋଇଛି। ପଡ଼ିଥିବା ଧାନ ଗଜା ହେବା ସହିତ ଠିଆ ହେବା ଧାନ ବି ଗଜା ହୋଇଯାଇଛି। କଳା ଚମ୍ପା ଧାନ ଏବେ ବାହାରୁଛି, ତାର ବି କ୍ଷତି ହୋଇଛି, କ୍ଷୀର ଢୋକି ପାରୁନାହିଁ। ଧାନ 4 ମାଣ ଖଣ୍ଡେ ହେଇଥିଲା, ସବୁ ଯାଇଛି। ବର୍ଷାରେ ପାଚି ଯାଇଥିଲା ଆଉ ସବୁ ପାଣି ପୋଛି ଗଜା ହେଇଗଲା। ପାଖାପାଖି ଆମ ଜଗତସିଂହପୁର ଜିଲ୍ଲାରେ ଯେତିକି ଧାନ ହୋଇଛି ତାର 2-2.5% ଭିତରେ ଏଇଭଳିଆ କ୍ରପ ପଡ଼ିକି ରହିଛି, କିମ୍ବା କେଉଁଠି କ'ଣ ଟିକେ ଅସୁବିଧା ହେଇଛି। ସେ ଗୋଟେ ବର୍ଷା ଛାଡ଼ିଲା ପରେ ତାର ପୁଙ୍ଖାନୁପୁଙ୍ଖ ବିବରଣୀ ଆସିବ ଏବଂ ତାପରେ ଜଣାପଡ଼ିବ। ଆଉ ଯଦି କ୍ଷୟକ୍ଷତି ଅସୁବିଧା ବିଶେଷ ହୁଏ ତାହେଲେ ଜଏଣ୍ଟ ଭେରିଫିକେସନ ହେବ, ରେଭିନ୍ୟୁ ଏଗ୍ରିକଲଚର ଏମାନେ ସହିତ ଜଏଣ୍ଟ ଭେରିଫିକେସନ ହେବ, ଚାଷୀ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। କନ୍ଧମାଳ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଉଦ୍ୟମ ଗୁରୁତର। ଚାଷୀ ହେଲେ କ ନୂଆଗାଁ ଆଡ଼ାମାହା ପଞ୍ଚାୟତର କଟାରୀ ଗାଁର ପର୍ଶୁରାମ ମଲ୍ଲିକ। ଗୁରୁତର ଅବସ୍ଥାରେ ପର୍ଶୁରାମଙ୍କୁ ବାଲିଗୁଡ଼ା ମେଡିକାଲ ଏବଂ ପରେ ଫୁଲବାଣୀ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଏକର ଚାଷ ଜମିରେ
ପାଣି ପଶି ସବୁ ନଷ୍ଟ ହୋଇଯାଇଥିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପରଶୁରାମ 40,000 ଋଣ ଚିନ୍ତାରେ ଥିବା ପରିବାର ଲୋକେ କହିଛନ୍ତି ଏସ୍ଡିପିଓ ତହସିଲଦାର ଏବଂ କୃଷି ଅଧିକାରୀ ଗାଁକୁ ଯାଇ ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ଏନେଇ ରିପୋର୍ଟ ଦେବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସମିତି ବୈଠକରେ ଘଣ୍ଟ ବଜାଇଲେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବୈଠକରେ ଉପସ୍ଥିତ ଥିଲେ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ। ବ୍ଲକରେ ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତି ଅଭିଯୋଗ କରି ଏଭଳି ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି ଗୌତମୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ବାରମ୍ଭାର ଅଭିଯୋଗ ପରେ ବି କେହି ଧ୍ୟାନ ନ ଦେବାରୁ ଏଭଳି ପ୍ରତିବାଦ କରିଛନ୍ତି ସରପଞ୍ଚ। ପାଟିତୁଣ୍ଡ ହୋହଲା ମଧ୍ୟରେ ସରିଥିଲା ସମିତି ବୈଠକ। ମିଟିଂ 3 ମାସରେ ଥରେ ହେବା କଥା, ଏଠି 8 ମାସରେ ଥରେ ହେଉଛି। ତେଣୁକରି ଆଜି ଘଟଯାତ୍ରା କରାହେଲା, ଆଗାମୀ ଦିନରେ ଆହୁରି ବହୁତ ଯାତ୍ରା ଆପଣମାନେ ଦେଖିବେ। ଯେହେତୁ ପ୍ରଶାସନ ଏଇଠି ଯଦି ଚେତେଇବେନି ତାହେଲେ ଆମେ ବିରୋଧୀ ମାନେ ଯୋଉ ଅଛୁ, ଆମେ ଯୋଉ ନିର୍ବାଚିତ ପ୍ରତିନିଧିମାନେ ଅଛୁ, ଏକଜୁଟ ହେଇକି ଆଗାମୀ ଦିନରେ ଦୁର୍ବିକାର। ସରକାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଏବଂ ଟ୍ରେଜରୀକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ପୋର୍ଟାଲ ଜରିଆରେ ଅନ୍ଲାଇନ୍ରେ ଜାଣିହେବ ପେନ୍ସନ୍ର ସ୍ଥିତି। ଏଥିପାଇଁ ଅର୍ପଣ ପୋର୍ଟାଲର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଆଉ 3ଟି ଅନ୍ଲାଇନ୍ ସେବାର ଉନ୍ମୋଚନ କରିଛନ୍ତି ନବୀନ। ଏହାଦ୍ୱାରା ଅବସର ନେବାକୁ ଥିବା ସରକାରୀ କର୍ମଚାରୀ ଏଣିକି ଅନ୍ଲାଇନ୍ ଆବେଦନ କରିପାରିବେ, ଯାହାଦ୍ୱାରା ବିନା ବିଳମ୍ବରେ ଏହା ଅନୁମୋଦନ ହୋଇପାରିବ। ଅନ୍ଲାଇନ୍ରେ ଆର୍ଥିକ ଅନୁମୋଦନ ସ୍ଥିତି ଜାଣିବା ପାଇଁ ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା IFMS ବ୍ୟବସ୍ଥା କରାଯାଇଛି। ସେହିଭଳି IFMS ମୋବାଇଲ୍ ଆପ୍ସ ଦ୍ୱାରା ଲୋକେ ଟ୍ୟାକ୍ସ ଏବଂ ଅନ୍ୟ ପେମେଣ୍ଟ କରିବାକୁ ସୁବିଧା କରାଯାଇଛି। 33 ବର୍ଷ ବଦଳରେ ଏଣିକି 25 ବର୍ଷ ଚାକିରି ପୂରା କରିଥିଲେ ସରକାରୀ କର୍ମଚାରୀ ପେନ୍ସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ଘୋଷଣା କରାଯାଇଛି। My government has been addressing grievances of the pensioners on a priority basis. I am happy to note that the state government pensioners have started receiving revised pensions as per the 7th Pay Commission on ad hoc basis. My government is committed to good governance with the help of 3 T's, teamwork, transparency and technology. I am delighted to inaugurate the Arpana portal today. ये कोई कॉस्मेटिक नहीं, आयुर्वेदिक औषधि है। ହେଡ୍ଲାଇନ୍ସର ପ୍ରାୟୋଜକ ରୂପ ମନ୍ତ୍ର ଫେସ୍ କ୍ରିମ୍, ୟେ କୋଇ କସ୍ମେଟିକ ନାହିଁ, ଆୟୁର୍ବେଦିକ ଔଷଧି ହେ। ବ୍ରେକ୍ ପରେ ସ୍ୱାଗତ। ଗତ ମେ ମାସର ଘୂର୍ଣ୍ଣିଝଡ଼ରେ ଭାଙ୍ଗିଯାଇଛି ଘର। 6 ମାସ ହେଲାଣି ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି କେନ୍ଦୁଝର ସଦର ମହାଦେଇଯୋଡ଼ା ପଞ୍ଚାୟତ ମୁଣ୍ଡା ସାହିର 20ରୁ ଅଧିକ ପରିବାର। କିଏ ପର ଘରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ଭଙ୍ଗା ଘରେ ପଲିଥିନ୍ ଟାଣି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ମଦରଙ୍ଗା ଯୋଡ଼ି ମୁଣ୍ଡା ସାହି ଗତ ମେ ମାସରେ ହୋଇଥିବା କେଇ ମୁହୂର୍ତ୍ତର ଘୂର୍ଣ୍ଣିଝଡ଼ରେ 20ରୁ ଅଧିକ ପରିବାରର ଘର ଭାଙ୍ଗିଯାଇଛି। ସେବେଠାରୁ ପୁଅ ସହିତ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଗର୍ଭବତୀ ସାବିତ୍ରୀ। ଠିକ୍ ସମାନ ଅବସ୍ଥାରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ନକୁଳ ମୁଣ୍ଡାଙ୍କ 11 ଜଣ ସଦସ୍ୟ। ଘୂର୍ଣ୍ଣିଝଡ଼ ପରେ ପ୍ରଶାସନ କେବଳ ପଲିଥିନ୍ଟିଏ ଦେଇ ଏମାନଙ୍କୁ ଭୁଲି ଯାଇଛି ବୋଲି ଅଭିଯୋଗ ମିଳିଛି। ସବୁ ଆସିଥିଲେ ଦେଖତେ ଆଉ ଯାଉଛି ଗୋର୍ଗା ଯାଉଛି କହିନି ଆଉ ସରପଞ୍ଚ ବି ଠକି ଦେନି ନା କିଛି ଯେ ସିରିଏଲ ଦେଖିନି ଯେ ନାଇଁ ପହଞ୍ଚି କହିନି ବଡ଼େ ଆଉ ଏଗା ତ ଥଣ୍ଡା ଦିନ ପହଞ୍ଚି ଗଲା ଆଉ କେଣ୍ଟର ନାଇଁ କାହାକି କହିନି ଆଜ୍ଞା। ଆପ୍ଲାଏ କରିଥିଲି ତ ପଞ୍ଚାୟତରେ, ପଞ୍ଚାୟତରୁ କିଛି ଘର ଦ୍ୱାର କିଛି ମିଳିଲା ନାହିଁ, ଘର ତ ଏବେ ପର୍ଯ୍ୟନ୍ତ କାହାରି ବି ଭଲରେ ଆସିନାହିଁ। ଘୂର୍ଣ୍ଣିଝଡ଼ରେ ପାହାଡ଼ ତଳି ଗାଁ ମଦରଙ୍ଗା ଯୋଡ଼ି ଓ ଡାଳିମ୍ବାପୁର ମୁଣ୍ଡା ସାହି ବାସିନ୍ଦାଙ୍କ ମୁଣ୍ଡ ଉପରୁ ଛାତ ଛଡ଼େଇ ନେଇଛି। ଗାଁର ଅଧିକାଂଶ କ୍ଷତିଗ୍ରସ୍ତ ଦିନ ମଜୁରିଆ, ତେଣୁ ଭଙ୍ଗା ଘର ସଳଖିବାକୁ ଏମାନଙ୍କ ପାଖରେ ସମ୍ବଳର ଅଭାବ ରହିଛି। ତେଣୁ ମହାଦେଇଯୋଡ଼ା ସରପଞ୍ଚ ଏହି ଗରିବ ଗୁରୁବାଙ୍କୁ ଘର ମରାମତି ସାହାଯ୍ୟ ପ୍ରଦାନ ପାଇଁ ବିଡିଓଙ୍କୁ ନିବେଦନ କରିଥିବା ଜଣାପଡ଼ିଛି।
ସେମିତି ଆଜ୍ଞା ଇତର ସେ ଇତର ଜମିରେ ଚାଷ କରିକି ଚଢୁଛୁ ଆଉ ହଁ ଆମର ଜାଗା ଖାଲି ଏଇଠି ଅଛି ବାଡି ବି ନାହିଁ ଘର ବି ନାହିଁ ଆଜ୍ଞା ସେମାନେ ଗରିବ ଶ୍ରେଣୀର ଲୋକ କୁଲି ମଜୁରୀ କରିକି ଚଳୁଛନ୍ତି ଆଜ୍ଞା ଆଉ ସରକାରକୁ ମୋର ଅନୁରୋଧ କ'ଣ ମାନେ ଯେହେତୁ ସେମାନେ ପୁରା ଗରିବ ତାଙ୍କ ଘର ଦ୍ୱାରା ଭାଙ୍ଗି ଯାଇଛି ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ସେମାନଙ୍କୁ ଜଲ୍ଦି ଘର ଦିଆଯାଉ ଘୂର୍ଣ୍ଣିଝଡ଼ ଉଡ଼ାଇ ନେଲା ଜୀବନଯାକର ପୁଞ୍ଜି ପଲିଥିନ୍ ଖଣ୍ଡେ ଯୋଗାଇ ଦେଇ କାମ ସାରିଦେଲା ପ୍ରଶାସନ ଏବେ ଘର ଖଣ୍ଡେ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ହିତାଧିକାରୀ କେନ୍ଦୁଝର ସଦର ବ୍ଲକ ଡାଳିମାପୁର ଗାଁର ଅଭିଜ୍ଞ ମହାପାତ୍ର ଇଟିଭି ନ୍ୟୁଜ୍ ପରବର୍ତ୍ତୀ ଖବରକୁ ମାଓବାଦୀଙ୍କ ଦ୍ୱାରା ଗାଁ ସାଥୀଙ୍କୁ ଅପହରଣ ଅଭିଯୋଗ କନ୍ଧମାଳ ଜିଲ୍ଲା କୋଟାଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତର ସିନ୍ଧିବାଲି ଗାଁ ସାଥୀ ଉମେଶ ମାଝୀଙ୍କୁ ଅପହରଣ ଅଭିଯୋଗ କୋଟାଗଡ଼ ଏବଂ ବେଲଘର ଥାନା ସୀମାବର୍ତ୍ତୀ ଏହି ଗାଁ ନକ୍ସଲ ପ୍ରବଣ ଇଲାକା ହୋଇଥିବାରୁ ପୁଲିସ୍ ପାର୍ଟି ଯିବା ସମ୍ଭବ ହୋଇପାରିନି ତେବେ ଏହି ଘଟଣାକୁ ନେଇ ଆଜି ଦିନ ତମାମ ବରିଷ୍ଠ ପୁଲିସ୍ ଅଧିକାରୀ ଖୋଳତାଡ଼ ଜାରି ରଖିଛନ୍ତି ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ପି ସ୍ଥାନୀୟ ପୁଲିସ୍କୁ ଅପହରଣ ସମ୍ପର୍କରେ ଅବଗତ କରାଯାଇଥିବାବେଳେ ଅପହୃତଙ୍କ ସନ୍ଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ପୁଲିସ୍ର ମୁଖ୍ୟ ସୂଚନା ଅଧିକାରୀ ଡିଏସ୍ପି ଚନ୍ଦ୍ରଶେଖର ହୋତା ପୂର୍ବରୁ ମାଓବାଦୀ ଦୁର୍ଗାପାଙ୍ଗାର ଗାଁ ସାଥୀକୁ ଅପହରଣ ପରେ ନିର୍ମମ ଭାବେ ହତ୍ୟା କରିଥିଲେ ନାବାଳିକାକୁ ମା'ର ନିର୍ଯାତନା ଖାଲି ସେତିକି ନୁହେଁ ଛୁରୀରେ ଝିଅର ଦେହକୁ ମା' କାଟି ପକାଇଥିବା ଅଭିଯୋଗ କରିଛି ଝିଅ ନାବାଳିକାର ବୟସ ପାଖାପାଖି 7 ବର୍ଷ ହେବ ବୋଲି ଜଣାପଡ଼ିଛି ଘଟଣା ଘଟିଛି ପୁରୀ ଟାଉନ୍ ଥାନା ଅନ୍ତର୍ଗତ ହାଡ଼ଗଡ଼ିଆ ସାହିର ରାଧା ଗୋବିନ୍ଦ ଲେନ୍ରେ ଝିଅକୁ ମା' ଏବଂ ମା'ର ପ୍ରେମିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି ନାବାଳିକାକୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଉଦ୍ଧାର କରାଯାଇଛି ଝିଅର ପିଠି ଓଠ ଏବଂ ବେକରେ ଆଘାତ ଲାଗିଛି ତେବେ ନାବାଳିକାକୁ ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ପଡ଼ୋଶୀ ଏବଂ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି ଝିଅକୁ ପୁରୀ ମେଡିକାଲରେ ଚିକିତ୍ସା କରାଯାଉଛି ଖୁବ୍ ଶୀଘ୍ର ଟାଉନ୍ ଥାନାରେ ଝିଅର ମା' ବିରୋଧରେ ଏତଲା ଦିଆଯିବ ପଚାରିଲା ପରେ ପିଲାକୁ ଆମେ ରେସ୍କ୍ୟୁ କରିକି ଆଣିଲୁ ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର୍ସ ମାନେ ଫିମେଲ୍ ଟିମ୍ ମେମ୍ବର ନେଇକି ଆସିଲେ ପିଲା ଷ୍ଟେଟମେଣ୍ଟ ଦେଉଛି ଯେ ତା ବାପା ମରିଗଲା ପରେ ତା ମଦର ଜଣେ ବୟଫ୍ରେଣ୍ଡ ତାଙ୍କ ଘରକୁ ଆସୁଛନ୍ତି ପରିବା କଟା ଯନ୍ତ୍ରରେ ତା ପିଠିକୁ କାଟି ପକାଇବା ତା ହାତକୁ ମୋଡ଼ିକିରି ଭାଙ୍ଗିଦେବା ତା ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ଛାତରୁ ଫିଙ୍ଗିବା ଇତ୍ୟାଦି କାମ କରୁଛନ୍ତି ବୋଲି ଏ ଝିଅଟି ମତେ ବର୍ତ୍ତମାନ କହିଛି ସେ ଆଧାରରେ ମୁଁ ଏଫ୍ଆଇଆର୍ଟା ଦେଉଛି ଏମିତି 2-3 ଜଣ ଜଗିକି ମତେ କହିଲେ ଏମିତି ଏମିତି ହେଇଛି ଆମେ ଚାଲ ସେ ସ୍ତ୍ରୀ ଲୋକକୁ ଭିଡ଼ିକି ଆଣିବା ତା ଛୁଆ ମୁଁ ହଠାତ୍ ଜାଣିପାରିଲିନି ମୁଁ କହିଲି କେଉଁ ଛୁଆ ବୋଲିକା ମୁଁ ସେମାନଙ୍କଠୁ ଶୁଣିଲି ଯେ ଆଜି ସେ ଦିହିପରେ କେଉଁଠି ତାକୁ ନେଇକି ଛାତ ଉପରୁ ଟେକିକିରି ଫୋପାଡ଼ିଦେବ ବୋଲିକା ବସିଥିଲା ଝିଅ ଛୁଆର ମା ଯେତେବେଳେ ବସିଥିଲା ଏମାନେ ସମସ୍ତେ ଯେତେବେଳେ ଶୁଣିକିରି ସେ ସମସ୍ତେ ଜଗିକିରି ବସିଛନ୍ତି ଯେ ସେ ତାକୁ ବାହାରିଲେ ଆମେ ତାକୁ ବାଡ଼ିଆବାଡ଼ି କରିବା ଇଏ କରିବା ଆଚ୍ଛା ପରବର୍ତ୍ତୀ ଖବରକୁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବକଳେବର କରାଗଲା କୋଟି କୋଟି ଟଙ୍କା ବ୍ୟୟରେ 5 ମହଲା କୋଠା ନିର୍ମାଣ କରାଗଲା କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ସେଫ୍ଟି ଅନୁମତି ମିଳୁନଥିବା ଯୋଗୁଁ ଅନେକ ବିଭାଗ କାର୍ଯ୍ୟକ୍ଷମ ହୋଇପାରୁନି ଫଳରେ ହଇରାଣ ହେଉଛନ୍ତି ରୋଗୀ ଡାକ୍ତରଖାନା ପାଇଁ ନିର୍ମାଣ କରାଯାଇଛି 5 ମହଲା କୋଠା କିନ୍ତୁ ବେଡ୍ ଅଭାବରୁ ରୋଗୀ ଶୋଉଛନ୍ତି ବାରଣ୍ଡାରେ ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗତବର୍ଷ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଏହି କୋଠାର ଉଦ୍ଘାଟନ କରିଥିଲେ କିନ୍ତୁ ପରିତାପର ବିଷୟ ଏଯାଏଁ ଫାୟାର ସେଫ୍ଟି ଲାଇସେନ୍ସ ମିଳିନାହିଁ ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଗୋଟେ ହସ୍ପିଟାଲ କଲେ କିନ୍ତୁ ଦୁଃଖର ବିଷୟ ଯେଉଁ ଆମର ଫାୟାର ଆଣ୍ଡ ସେଫ୍ଟି ଯେଉଁ ଗୋଟେ ଜିନିଷ ଅଛି ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ଲାଇସେନ୍ସ ପ୍ରାପ୍ତ ଅନୁମତି ଦେଇନାହାନ୍ତି ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ଅଛନ୍ତି ତଥା ବୃଦ୍ଧ ରୋଗୀମାନେ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ତଳେ ଶୋଉଛନ୍ତି କଲେକ୍ଟର ମହୋଦୟ ଗତ ଶୁକ୍ରବାର ଦିନ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଏ ମାସ ଭିତରେ ଆମେ ଆରମ୍ଭ କରିବୁ କିନ୍ତୁ ଦୁଃଖର କଥା ସରକାରଙ୍କ ଅନୁଷ୍ଠାନ ସରକାରଙ୍କ ତରଫରୁ ବିଲ୍ଡିଂ ତିଆରି ହେଲା କିନ୍ତୁ ଫାୟାର ସେଫ୍ଟି ପାଇଁ କିଛି କେମିତି ନିୟମ ନିର୍ଦ୍ଧାରଣ ସେତେବେଳେ ହେଲା ନାହିଁ ତାହା ଗୋଟେ ହାସ୍ୟାସ୍ପଦ କଥା ଫାୟାର ସେଫ୍ଟି ଲାଇସେନ୍ସ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ କାର୍ଯ୍ୟ ଶେଷ ହୋଇଛି ୱାଟର ଟ୍ୟାଙ୍କ ସମେତ ୱାଟର ସ୍ପ୍ରିଙ୍ଗର ବ୍ୟବସ୍ଥା ମଧ୍ୟ ସରିଛି କିନ୍ତୁ ଅନୁମତି ମିଳିବାରେ ବିଳମ୍ବ ହେଉଥିବାରୁ କୋଠା ଖୋଲାଯାଇପାରୁନଥିବା ସିଡିଏମ୍ଓ କହିଛନ୍ତି ଫିକ୍ସିଂ ଇନଷ୍ଟଲମେଣ୍ଟ ଏବଂ ଟେଷ୍ଟିଂ ସବୁ ସରିଯାଇଛି ଆଉ କେତେ ଅଳ୍ପ କିଛି ସେମାନେ ଦେଇଛନ୍ତି ମାଇନର ଅବଜେକ୍ସନ ଗୁଡ଼ା ଦେଇଛନ୍ତି ସେଗୁଡ଼ାକ ଆମେ କମ୍ପ୍ଲାଏ ରେଡ଼ି କରିଦେଲୁଣି ସେଠି କୋଡ଼ି 22 ବେଡ଼କୁ ଲୋକ ଏଭରେଜ 70-75-80 ପେସେଣ୍ଟ ରହୁଛନ୍ତି ସେମାନେ ତଳେ ରହୁଛନ୍ତି ଆମେ ସେମାନଙ୍କ ସୁବିଧା ପାଇଁ ଗାଇନୋକୋଲୋଜି ୱାର୍ଡ଼ଟା ଫଙ୍କସନାଲାଇଜ୍ କରୁଛୁ
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ। ରାଜଧାନୀରେ ଚାଲିଛି ବେଆଇନ ଗୋରୁ ଚାଲାଣ, ତାହା ପୁଣି ଖୋଦ ପୁଲିସ ଉପସ୍ଥିତିରେ। ଜାତୀୟ ରାଜପଥ ଦେଇ ପ୍ରତିଦିନ ଗୋରୁ ଚାଲାଣ ହେଉଛି ବାଂଲାଦେଶକୁ। ସୋମବାର ବିଳମ୍ବିତ ରାତିରେ ଖଣ୍ଡଗିରି ଛକରେ ଏଭଳି ଏକ ଘଟଣା ନଜରକୁ ଆସିଛି। ଖୋର୍ଦ୍ଧା ଏବଂ ବେଗୁନିଆ ଅଞ୍ଚଳରୁ ଗୋରୁ ଚାଲାଣ ନେଇ ଖବର ପାଇଥିଲେ ଆନିମଲ ୱେଲ୍ଫେୟାର ବୋର୍ଡର ଅଧିକାରୀ ଯୋଗେନ୍ଦ୍ର ସିଂ। ଏନେଇ ଖଣ୍ଡଗିରି ଥାନାକୁ ଜଣାଇବା ପରେ ରାତି ପ୍ରାୟ ଗୋଟାଏ ବେଳେ ଯୋଗେନ୍ଦ୍ରଙ୍କ ଉପସ୍ଥିତିରେ ପୁଲିସ୍ ଗୋରୁ ଚାଲାଣ ହେଉଥିବା ଚାରିଟି ଗାଡ଼ିକୁ ଅଟକାଇଥିଲା। ଗାଡ଼ିଗୁଡ଼ିକୁ ଏକ୍ସକର୍ଟ କରି ନେଉଥିଲେ ପ୍ରାୟ ଦଶରୁ ବାର ଜଣ ମାଫିଆ। ମାଫିଆମାନେ ପୁଲିସ୍ ଉପସ୍ଥିତିରେ ଯୋଗେନ୍ଦ୍ରଙ୍କୁ ଆକ୍ରମଣ କରିବା ସହ ତାଙ୍କୁ ଧମକ ଚମକ ଦେଇଥିଲେ, ଏପରିକି ତାଙ୍କ ମୋବାଇଲ୍ ଫୋନ୍କୁ ମଧ୍ୟ ଲୁଟି ନେଇଥିଲେ। ଏନେଇ ଯୋଗେନ୍ଦ୍ର ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯୋଗେନ୍ଦ୍ରଙ୍କୁ ସୁରକ୍ଷା ଦେବାରେ ପୁଲିସ୍ ବିଫଳ ରହିଲା କାହିଁକି? ମାଫିଆଙ୍କ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ ପୁଲିସ୍? करीब एक बजे के पास हम थाने में आए थे और पुलिस को हमने इन्फॉर्म किया कि आज यहाँ से गोरू का गाड़ी पास होगा। थाने के सामने से चार SUVs आई, वो रुकी, उसमें से लोग बाग उतरे, उन्होंने आके हमें धमकाया और मैंने DCP साहब को फोन लगाने के लिए फोन निकाला तो उन्होंने फोन छिना के और वो चले गए। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଧଳପୁର ଅଞ୍ଚଳରେ ବୁଲୁଛନ୍ତି ଦୁଇଟି ହାତୀପଲ। ସ୍ଥାନୀୟ ଲୋକେ ଏନେଇ ଆତଙ୍କିତ ଥିବାବେଳେ ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀର ଚାଷ ଜମି ପରିଦର୍ଶନ କଲା ବିଜେପି କୃଷକ ମୋର୍ଚ୍ଚାର ପାଞ୍ଚଜଣିଆ ଟିମ୍। ଆଜି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିଛି। ଚିଲିକା ବ୍ଲକର ନିମିକେତା, ସୋରଣ, ହନୁମନ୍ତ ଗାଁ ବୁଲିବା ସହ ଚାଷ ଜମି ବୁଲିଥିଲେ। ସେହିପରି କୃଷକଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଏସବୁ ଅଞ୍ଚଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚିନଥିବାର ଅଭିଯୋଗ କରିଛନ୍ତି। ଆଗକୁ ସରକାର କ୍ଷତିଗ୍ରସ୍ତ ଚାଷୀକୁ ଚିହ୍ନଟ କରି କ୍ଷତିପୂରଣ ଦିଅନ୍ତୁ ବୋଲି ବିଜେପି ଟିମ୍ ଦାବି କରିଛି। ବିଜେଡ଼ିରେ ଯୋଗ ଦେଇଛନ୍ତି ଦେଓଗଡ଼ ଜିଲ୍ଲାର 350 ବିଜେପି କର୍ମୀ ଏବଂ ଜଣେ କଂଗ୍ରେସ କାଉନ୍ସିଲର। ମଙ୍ଗଳବାର ନବୀନ ନିବାସରେ ବିଧାୟକ ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି ଜିଲ୍ଲାର ଏତେ ସଂଖ୍ୟକ କର୍ମୀ। ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଏବଂ କଂଗ୍ରେସ ଛାଡ଼ି ଜିଲ୍ଲାରେ ବିଜେଡ଼ିର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଏକାଠି କାମ କରିବେ ବୋଲି କହିଛନ୍ତି ଏହି କର୍ମୀ। ସେହିପରି ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ଯୋଗଦାନ ଦ୍ୱାରା ଦେଓଗଡ଼ ଜିଲ୍ଲାରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରେକ୍ପରେ ସ୍ୱାଗତ। ଦୁର୍ନୀତିରେ ସଢୁଛି ସମ୍ବଲପୁର ଜିଲ୍ଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। 2 କୋଟି ଟଙ୍କାର ଚାଉଳ ହେରଫେର ଘଟଣାରେ 4 ଅଭିଯୁକ୍ତ ସାଜିଛନ୍ତି ଗେହ୍ଲାପୁଅ। ଏହାକୁ ନେଇ ଖାଦ୍ୟ ସୁରକ୍ଷା ଯୋଜନାର ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନବାଚୀ। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନସ୍ଥ ଜାମପାଲି ଗୋଦାମର ଚାଉଳ ଦୁର୍ନୀତି ଦାଣ୍ଡରୁ ଯାଇ ହାଟରେ ଗଡୁଛି। ପ୍ରାୟ 2 କୋଟି ଟଙ୍କାର ଚାଉଳ ଆତ୍ମସାତ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି SCSO ବିନିକା ବ୍ଲକର ପୂର୍ବତନ MI, ଗୋଦାମ ଦାୟିତ୍ୱରେ ଥିବା ପୂର୍ବତନ ଷ୍ଟୋର କିପର ଓ ଗୋଦାମ ସୁପରଭାଇଜର। ସେମାନଙ୍କଠାରୁ 49 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ଭରଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇ ସମସ୍ତ କର୍ମଚାରୀଙ୍କୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। 2 କୋଟି ଟଙ୍କାର PDS ଚାଉଳ ହେରାଫେରିରେ ଯେଉଁମାନେ ସମ୍ପୃକ୍ତ ଥିଲେ 4 ଜଣ ଅଫିସର, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ବରଂ ସେମାନଙ୍କୁ ଆଖିଠାରିଆ ସେମାନଙ୍କୁ ଏଇଠୁ ଟ୍ରାନ୍ସଫର କରାଇକିରି ଭଲ ଥଇଥାନ ପାଇଲେ ସରକାର ଠାରୁ। ସେଟା 2 କୋଟି ଉପରେ ସେଟା ଦୁର୍ନୀତି ହେଇଥିଲା, ସେଟା ପ୍ରତ୍ୟକ୍ଷ ସତ କଥା। କେସ୍ ପତର ବି ଚାଲିଲା, 56 ଲକ୍ଷ ତାହାକେ ପଡ଼ିଲା, ସେଟାକେ 56 ଲକ୍ଷ ଟଙ୍କା ରିକଭରି ବି ହେଲା। କାହିଁ ତ ସେ ଅଫିସର ମାନେ ସରକାରକେ ତ ଟଙ୍କା ପୈଠ କଲେ ନାଇଁ କି ତାଙ୍କର ଉପରେ ଆକ୍ସନ ଦେଖାନେ। ଏଣୁ ଜାଣୁନ୍ ଯେ PDS ଉପରେ ଜିଲ୍ଲା ଆମର CSO ଡିପାର୍ଟମେଣ୍ଟ ଏଇଟା ନିର୍ଭୀକ ଚାଲିଛି ଆଜ୍ଞା, ଏଥିରେ ଉପରେ ଏମାନେ ମହାଦୁର୍ନୀତି କରି ଚାଲିଛନ୍। ସେପଟେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଖରୁ ଅର୍ଥ ଆଦାୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କର୍ତ୍ତୃପକ୍ଷ। ଅଡିଟ୍ରେ ଧରା ପଡ଼ିଲା, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରା ନଯିବା ଏହା ସୂଚାଉଛି
ଯେ ମୋଟା ଟଙ୍କାର ଅର୍ଥ କାରବାର ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯେଉଁ ନେତାମାନେ ଲାଞ୍ଚ ଖାଇକରି ସେ ଘଟଣାଟାକୁ ଦବାଇ ଦେବାର ଚେଷ୍ଟା କରୁଛନ୍ତି। ଏଥିପାଇଁ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛୁ। ସ୍ପେଶାଲ ଅଡିଟ୍ରେ ସେମାନଙ୍କୁ ତିନି ଜଣକୁ ଏଠି ପକ୍ଷପାତ କରାଯାଇଛି। ଆମର ସେ ଏକ୍ସ ସିଏସ୍ଓ ଗୋଟେ ଇନ୍ସପେକ୍ଟର ଆଉ ଗୋଟେ ଆମର ଏସିଏସ୍ଓ କରାଯାଇଛି। ସେମାନଙ୍କୁ ମଧ୍ୟ ରିକଭରି ପାଇଁ ମଧ୍ୟ ସରକାର ସାଜେସନ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ ଉପକୃତ ହୋଇପାରୁନାହାନ୍ତି। ସେପଟେ ଚାଉଳ ଦୁର୍ନୀତିରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ ହୋଇପାରୁନି କାର୍ଯ୍ୟାନୁଷ୍ଠାନ। ସୁବର୍ଣ୍ଣପୁର ତୀର୍ଥବାସୀ ପଣ୍ଡା, ଇଟିଭି ନ୍ୟୁଜ୍। ବ୍ରହ୍ମଗିରିରେ ପୋଲିସ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ହଳଦିଆ ନାଗା ଛକରେ ବ୍ରହ୍ମଗିରି ଥାନା ଅଧିକାରୀଙ୍କ ଗାଡ଼ି ସହ ବିଜେପୁରର ଅଜୟ କରଙ୍କ ବାଇକ୍ ଧକ୍କା ହୋଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ହୋଇଥିଲା। ଥାନା ଅଧିକାରୀ ପ୍ରଭାତ ମଲ୍ଲିକ ଏକ ମୁଦାଲାକୁ କୋର୍ଟ ଆଣିକି ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଘଟଣାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମଗିରି ଥାନା ଗାଡ଼ି ଗୋଟେ ୱାରେଣ୍ଟି ନେଇକି ଆସୁଥିଲା ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ମୋଟରସାଇକେଲ ଚଲାଇ ଯାଉଥିଲେ ଏବଂ ହେଡ଼ର୍ନ କଲିଜନ୍ ହୋଇଛି। ଆମେ ତାଙ୍କୁ ଇମିଡ଼ିଏଟଲି ଲୋକାଲ ହସ୍ପିଟାଲକୁ ନେଇକି ଡିଏଚ୍ଏସ୍କୁ ରେଫର୍ କରିଛୁ ଏବଂ ତାଙ୍କ ମୃତ୍ୟୁ ଘଟିଛି। ଯେହେତୁ ଏଇଟା ପୋଲିସ ଗାଡ଼ି ସାଙ୍ଗରେ ହୋଇଛି ତ ଆମେ ତାକୁ ସମ୍ବେଦନଶୀଳ ହିସାବରେ ନେଇଛୁ ଏବଂ ତାକୁ ଆମେ ତଦନ୍ତ କରିବୁ। ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ନମସ୍କାର।